ଇଆସର ତାଣ୍ଡବ ପରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ନୀଳଗିରିର ଯେଉଁ ଗୁଡ଼ିଖାଣିଆ ଅଛି ଏନ୍ଏସିର ଯେଉଁ 8 ନମ୍ବର ୱାର୍ଡ଼ରେ ଆମେ ଗତ ବୁଲେଟିନ୍ରେ ଦେଖାଇଥିଲୁ ଯେ କିଭଳି ମାନେ ସେମାନେ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଭୋକ ଉପାସରେ ଥିଲେ ତାର ଖବର ପ୍ରସାରଣ ପରେ ଯେଉଁ ଆସି ସ୍ୱେଚ୍ଛାସେବୀ ସଂଗଠନ କିଛି ପହଞ୍ଚନ୍ତି ତା ସହିତ କିଛି ସାମ୍ବାଦିକ ବନ୍ଧୁ ନୀଳଗିରିର ସାମ୍ବାଦିକ ବନ୍ଧୁ ମଧ୍ୟ ସେମାନଙ୍କ ସହିତ ହାତ ବଢ଼ାଇଛନ୍ତି ତ ଆମେ ସିଧାସଳଖ ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଙ୍କୁ କିଭଳି ତାଙ୍କୁ ଖାଦ୍ୟ ଯେଉଁ ଅଛି ଶୁଖିଲା ରାସନ ଶୁଖିଲା ଖାଦ୍ୟ ସେମାନଙ୍କୁ ଦେଉଛନ୍ତି ଲୋକମାନଙ୍କ ଭିତରେ ପ୍ରବଳ ଲୋକ ଦେଖିଥିବେ କେତେ ଲୋକ ଅଛନ୍ତି ମୁଁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବି ଯେଉଁ ଏଇ ଯେଉଁ ଦେଖୁଥିଲେ ଯେଉଁ ଚିତ୍ର ଯେଉଁ ଥିଲା କ'ଣ ବର୍ତ୍ତମାନ କ'ଣ ଚିତ୍ର ଅଛି ବର୍ତ୍ତମାନ ଦେଖନ୍ତୁ ଆଜ୍ଞା ଆପଣଙ୍କର ଏଠି ସରକାରୀ ସାହାଯ୍ୟ କିଛି ମିଳିଲା ନାହିଁ ଏଠି ଆମର ଗଣମାଧ୍ୟମ ସାମ୍ବାଦିକ ଆମେ ସବୁ ସାମ୍ବାଦିକ ବା ଆପଣଙ୍କର ଆଉ ନିଃସ୍ୱାର୍ଥପର ସେବା ସଂସ୍ଥା ଗୋଟେ ସଂଗଠନ ଅଛି ସେ ଏଠି ସହାୟତାରେ ହାତ ବଢ଼ାଇଛି ଯେହେତୁ ଏଇଟା ନୀଳଗିରି ଏନ୍ଏସିର ଗୋଟେ ହାଟ ଏଠି ସରକାରୀ ସାହାଯ୍ୟ ଆପଣଙ୍କର ଏତେ ପର୍ଯ୍ୟନ୍ତ ପହଞ୍ଚିପାରିନାହିଁ ଯାହାଫଳରେ କି ସେ ନିଃସ୍ୱାର୍ଥପର ସେବା ସଂଗଠନ ଆଉ ଆମର ଗଣମାଧ୍ୟମ ଏଥିରେ ସାହାଯ୍ୟ କରି ହାତ ବଢ଼ାଇଛି ତ ଶୁଣୁଥିଲେ ଯେ ଗଣମାଧ୍ୟମ ପ୍ରତିନିଧି ନୀଳଗିରିରେ ଅଛନ୍ତି ସେମାନଙ୍କ ସହିତ ବି ସେମାନେ ପହଞ୍ଚନ୍ତି ଏବଂ ମୋ ସହିତ ଆଉ ଜଣେ ବି ଅଛନ୍ତି କିଛି ଗଣମାଧ୍ୟମ ପ୍ରତିନିଧି ସେମାନେ ବି ଏଇ ଜାଗାକୁ ଆସିଥିଲେ ଖବର ବି ମଧ୍ୟ ପ୍ରସାରଣ ହୋଇଥିଲା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା ଯାହାର ବି ଚେତାବଦ୍ଧ ବର୍ତ୍ତମାନ ପ୍ରଶାସନ ଉପରେ ଚେତି ନାହିଁ କି ଏଇ ପାଖରେ ନୀଳଗିରିର ହାଟ ଉପରେ ଏଇ ଯେଉଁ କୁହାଯାଉଥିବା ଯେଉଁ ବସ୍ତି ବାସିନ୍ଦା ଅଛନ୍ତି 60ରୁ ଉର୍ଦ୍ଧ୍ୱ ଘର ହେବ ସେମାନେ କିଭଳି ଭୋକ ଉପବାସ ଥିଲେ ତାଙ୍କର କିଭଳି କ୍ଷତିଗ୍ରସ୍ତ ହୋଇଥିଲା ମୋ ସହିତ କିଛି ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ତାଙ୍କ ସହିତ ପଚାରିବା କ'ଣ ଥିଲା ପରିସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି ସିଚୁଏସନ୍ ତ କାଲି ଯେଉଁ ବାତ୍ୟା ୟାସ୍ର ପ୍ରଭାବ ଯେଉଁ ବାହାନଗାର ବରଜଗୌଳି ଦେଇ ପାସ୍ କଲା ପରେ ନୀଳଗିରି ଦେଇକି ମୟୂରଭଞ୍ଜ ଜିଲ୍ଲା ଯାଇଥିଲା ଯାହାକୁ ଝାଡ଼ଖଣ୍ଡ ମୁହାଁ ହୋଇଛି ଏଇ ୟାସ୍ର ତାଣ୍ଡବରେ ନୀଳଗିରି ଉପଖଣ୍ଡର ବିଭିନ୍ନ ପଞ୍ଚାୟତ ସହିତ ନୀଳଗିରି ଏନ୍ଏସିର ଏଇ ଯେଉଁ ଗୁଡ଼ି ଖାଣିଆ ରହିଛି ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର ରହିଛନ୍ତି 300 ଲୋକ ବସବାସ କରନ୍ତି ତାଙ୍କର ଘର ଦ୍ୱାର କିଛି ନାହିଁ ସବୁ ଭାଙ୍ଗି ଭୁଙ୍ଗା ଯାଇଛି କାଲି ରାତିରେ ସେମାନେ ମୁଢ଼ି ଖାଇକି ବଞ୍ଚିଥିଲେ ଏତେ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ତାଙ୍କ ନିକଟ ପହଞ୍ଚିନଥିଲା ବେଳେ ଖବର ପାଇ ଉତ୍କଳମଣି ସେବା ସଂସ୍ଥାର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଇଞ୍ଜିନିୟର ଅମୂଲ୍ୟ ଜେନାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସଦସ୍ୟମାନେ ଏବଂ କିଛି ସାମ୍ବାଦିକ ବନ୍ଧୁମାନଙ୍କର ଉଦ୍ୟମ ଫଳରେ ବର୍ତ୍ତମାନ ସେମାନଙ୍କ ମୁହଁରେ ପହଞ୍ଚିଛି ପାଉଁରୁଟି କ'ଣ ଶୁଖିଲା ଖାଦ୍ୟ ପହଞ୍ଚି ଯେଉଁଥିପାଇଁ ଗାଁରେ ଥିବା ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଧୈର୍ଯ୍ୟର ସହିତ ମଧ୍ୟ ସେ ଖାଦ୍ୟ ପ୍ରଦାନ ଯାହା ପ୍ରଶାସନ କରିପାରିଲା ନାହିଁ ଯାହା 100 ମିଟର ଦୂରରେ ଉପଖଣ୍ଡ ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ବିଡ଼ିଓଙ୍କ କାର୍ଯ୍ୟାଳୟ ଏନ୍ଏସି ବାଉଣ୍ଡ୍ରି କରରେ ଅବଶ୍ୟ ଏନ୍ଏସି ନିର୍ବାହୀ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ସେତେବେଳେ ଯାହା ନ କରିଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ତାହା କରିକି ଦେଖାଇଛି ଏବଂ ସାଧାରଣ ଜନତାଙ୍କ ମୁହଁରେ ଆହାର ଯୋଗାଇଛି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଶୁଣୁଥିଲେ ଯେଉଁ ପ୍ରଶାସନର କୌଣସି ନା କୌଣସି ଅବହେଳା ରହିଛି ଯାହାଫଳରେ କି ସେମାନେ ଯେଉଁ କ୍ଷତିଗ୍ରସ୍ତ ଅଛନ୍ତି କ୍ଷତିଗ୍ରସ୍ତ ପାଇ ସରକାରୀ ସାହାଯ୍ୟ ପାଇପାରିନାହାନ୍ତି ଏବଂ ଯାହା ଉଦ୍ୟମ ରହିଥିଲା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ ବା ଆମର ନୀଳଗିରିର କିଛି ସାମ୍ବାଦିକ ବନ୍ଧୁ ସେମାନଙ୍କ ଉଦ୍ୟମରେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିଛି ତ ଆମେ ଅପେକ୍ଷା କରିଛୁ କେବେ ପ୍ରଶାସନ ହେବେ ପହଞ୍ଚୁଛି ମୋ ସହିତ ଆଉ ଜଣେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ସିଏ ବି ଆସିଥିଲେ ଏଠି ଖବର ପ୍ରସାରଣ କରିଥିଲେ ତ କ'ଣ ଥିଲା ସ୍ଥିତି ଏବଂ କ'ଣ ଆପଣ ଆସିଥିଲେ ଏଠି କଭର କରିଥିଲେ ଥିଲା କ'ଣ ସ୍ଥିତି ବର୍ତ୍ତମାନ କ'ଣ ଅଛି ଆଗକୁ କ'ଣ ଦେଖନ୍ତୁ ଏଠି ପାଖାପାଖି ତ ଅର୍ଦ୍ଧାଧିକ ଘର ସବୁ ଭାଙ୍ଗି ଯାଇଛି ଆମେ ବି ଦେଖୁଥିଲୁ ଆମେ ସ୍ଥାନୀୟ ପ୍ରଶାସନକୁ ଗତକାଲି ଆମେ ଦୃଷ୍ଟି ଆକର୍ଷଣ ବି କରିଥିଲୁ ଆଜି ବି ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ କିନ୍ତୁ ଯାହା ଖବର ମିଳିଲା ଯେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳକୁ କୌଣସି ରିଲିଫ ଦେବାର ନିୟମ ରଖିନାହାନ୍ତି ସରକାର ଯେତେବେଳେ ରିଲିଫ ଦେବାର ସାମଗ୍ରୀ ନା ଏଠିକୁ ନ ଦେଉଛନ୍ତି ତାହେଲେ ଏଇ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ କିଛି ଆଦିବାସୀ ଏବଂ ଅନ୍ୟ ଜାତିର ଲୋକମାନେ ଏଠି ରହୁଛନ୍ତି ତାଙ୍କ ଛୁଆ ପିଲାମାନେ ଭୋକରେ ଆମେ ସକାଳେ ଦେଖିଥିଲୁ ଭୋକ ଉପାସରେ ଆଉଟପାଉଟ୍ ହେଉଥିଲେ ଆମେ ଆପଣ ବି ଆସିଥିଲେ ମୁଁ ବି ଆସିଥିଲି କିଛି ଗଣମାଧ୍ୟମ ପ୍ରତିନିଧି ଆମେ ଏଠିକାର କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ କିଛି ଯୁବ ଉଦୀୟମାନ ନେତା ଯେଉଁ ଅଛନ୍ତି ସେମାନଙ୍କୁ ବି ଆମେ ଖବର ଦେଇଥିଲୁ ସେମାନେ ଯାହା ସେମାନେ ଆମର ପ୍ରତିଶ୍ରୁତି ରକ୍ଷା କରିକି ସେ ଆଜି କିଛି ଶୁଖିଲା ଖାଦ୍ୟ ପଠାଇଛନ୍ତି ଆଉ କିଛି ବି ଯୁବ ସାଥିମାନେ ବି ଆଉ କିଛି ସମୟ ପରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦେଇପାରନ୍ତି କିମ୍ବା କୌଣସି ଚାଉଳ ବି ଦେବାର ବି ତାଙ୍କର ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯାହା ଆମେ ଧନ୍ୟବାଦ ଦେବା କିଛି ଏଠିକାର ଯେଉଁ ସଂଗଠନ ଯେଉଁ ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା ଆମର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ଆଉ କିଛି ଉଦ୍ୟମାନ ନେତା ବି ଆମ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଯେହେତୁ ଗୋଟେ ଯେତେବେଳେ ଅକାଳ ଯେତେବେଳେ ଏଇଟା ହେଉଛି ତାଙ୍କର ଗୋଟେ ଦୁର୍ଦିନର ସମୟ ଯିଏ ଦୁର୍ଦିନର ସମୟରେ ପେଟକୁ ଦୁଇଟା ଦାନା ଦେଲା ସେଟା ତାଙ୍କୁ ଠାକୁର ସହାୟକ ହେବେ ଯାହା ଆମେ ବି ନିଜକୁ ଧନ୍ୟ ମନେ କରୁଛୁ ଆଉ ଯେଉଁ ତୁମ ଏଇ ଯେଉଁ ଅର୍ଗସ୍ର କିଛି ରିପୋର୍ଟର ବି ସେମାନଙ୍କୁ ବି ଆମେ ଧନ୍ୟବାଦ ଗ୍ରହଣ କରୁଛୁ ଯେ ସେ ଏଭଳି ଖବର ପ୍ରସାରଣ କରି ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ତ ଶୁଣୁଥିଲେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି ତା ସହିତ ମୁଁ ଯେଉଁ ସଂଗଠନ ଯେଉଁ ଆସି ପହଞ୍ଚିଛି ଯେଉଁ ଦୁର୍ଦିନର ଲୋକମାନଙ୍କ ସହ ଅଛନ୍ତି ଦୁଃଖ ସମୟରେ ସେମାନେ ପହଞ୍ଚିଛି ସେମାନଙ୍କ ପାଖରେ ପଚାରିବା ଯେ କିଭଳି ତମେ ସେମାନେ ଖବର କେମିତି ପାଇଲେ ଏବଂ ଲୋକମାନଙ୍କୁ କିଭଳି ଆସିକି ଦେଉଛନ୍ତି କ'ଣ କ'ଣ କହିବେ ଏ ଯେଉଁ ଆସି ଯେଉଁ ଦେଲେ କେମିତି କ'ଣ ଖବର ପାଇଲେ କେମିତି କ'ଣ ସାହାଯ୍ୟ କରୁଛନ୍ତି ଆମେ ଆକ୍ଚୁଆଲି ଏକ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମାଧ୍ୟମରୁ ଖବର ପାଇଥିଲୁ ଆଉ ଖବର ପାଇ ଆମେ ଆସି ଏଠି ପହଞ୍ଚିଛୁ
ଆଉ ଆସିକି ଦେଖିଲୁ ଏଠିକାର ସ୍ଥିତି ଅନୁଧ୍ୟାନ କଲୁ। ଯେଉଁ ଆମର ଯେଉଁ ୟସ୍ ଝଡ଼ତୋଫାନ ଯାଇଛି ବହୁତ କିଛି କ୍ଷୟକ୍ଷତି ଘଟିଛି, ଗଛପତ୍ର ଘର ଦ୍ୱାରା ବହୁତ ନଷ୍ଟ ହୋଇଛି, ଲୋକ ବି ଖାଦ୍ୟପେୟ ଠିକ୍ସେ ପାଇପାରୁନାହାନ୍ତି, ସରକାର ପ୍ରଶାସନରୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଆମେ ଆସି ପହଞ୍ଚିକି ତାଙ୍କୁ ଆମ ତରଫରୁ ବିସ୍କିଟ୍ ଆପଣଙ୍କର ପାଉଁରୁଟି କଦଳୀ ଯାହା ଯେମିତି ଆମେ ପାଇଛୁ ବର୍ତ୍ତମାନ ତ ଲକଡାଉନ୍ ସଟଡାଉନ୍ ସମୟ ଆସିକି ଆମେ ଆମ ତରଫରୁ ସାହାଯ୍ୟ କରୁଛୁ। ଆଉ ଆପଣ ଦେଖୁଥିବେ ଲୋକ ଏତେ ସନ୍ତୁଷ୍ଟ ଅଛନ୍ତି। ଆଉ କ'ଣ କହିବେ ପ୍ରଶାସନ ଯେଉଁଠି ପହଞ୍ଚି ପାରିଲାଣି, ଆପଣଙ୍କ ଭଳି ସ୍ୱେଚ୍ଛାସେବୀ ସଂଗଠନ ଯେଉଁଠି ପହଞ୍ଚିକି ହେଉଛି, ପ୍ରଶାସନ କ'ଣ ଅନୁରୋଧ କରିବେ? ନାଇଁ ଗୋଟେ ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରିବି କି ଗ୍ରାଉଣ୍ଡ ଜିରୋପୁର ଯାଆନ୍ତୁ, ପ୍ରକୃତରେ କ'ଣ ସମସ୍ୟା ଅଛି ତାକୁ ଅନୁଭବ କରନ୍ତୁ। କାରଣ ଆମେ ତ ଦେଲେ ଗୋଟେ ଓଳି ଗୋଟେ ଗୋଟେ ଦିନ ପାଇଁ ଦେଇପାରିବେ, କିନ୍ତୁ ପ୍ରଶାସନ ଯେଠି ସବୁଦିନ ବ୍ୟବସ୍ଥା କରୁଛି ତ ସେ ବ୍ୟବସ୍ଥାର ଲୋକ ବଞ୍ଚିତ ନ ହୁଅନ୍ତୁ। ତେଣୁ ମୁଁ ଏତିକି କହିବି ଯେ ସରକାରଙ୍କର ସୁବିଧା ବିଭିନ୍ନ ଉପାୟରେ ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ଲୋକମାନେ ସେ ସୁବିଧା ନେବା ନିଶ୍ଚିତ ଦରକାର। ତେଣୁ ଏତିକି କହିବି। ତ ଆପଣମାନେ ଶୁଣୁଥିଲେ ଯେଉଁ କ'ଣ ଥିଲା ସ୍ଥିତି ଏବଂ ବର୍ତ୍ତମାନ କ'ଣ ସ୍ଥିତି, ତ ସେମାନେ ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ସେମାନଙ୍କୁ ଆଗକୁ କିଭଳି ତାଙ୍କୁ ପ୍ରଶାସନ ପକ୍ଷରୁ କେମିତି ଆସି ସେମାନଙ୍କ ପାଖରେ ପହଞ୍ଚିବା ଦରକାର, ସେମାନଙ୍କ ସମସ୍ୟା ବୁଝିବା ଦରକାର ଏବଂ ତା'ର ସମାଧାନ ବି କରିବା ଦରକାର। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।